ସିନେମାଟା ଆମ ପାଇଁ ଯେତେ ବଡ଼ ନୁହେଁ, ଓଡ଼ିଶା ପାଇଁ ଆମେ ବହୁତ ଗର୍ବିତ କି ଓଡ଼ିଆ ଲୋକମାନେ ଗର୍ବ କରୁଛନ୍ତି ନିଜ ସିନେମାକୁ ନେଇ, ଯେଉଁଟା 2-4 ବର୍ଷ ତଳେ ହେଉନଥିଲା, ସେଇଟା ହିଁ ଆମ ପାଇଁ ସବୁଠୁ ବଡ଼ ଆଚିଭମେଣ୍ଟ। ବହୁତ କ୍ରେଜ୍ ଅଛି, ସ୍ପେଶାଲି ଯେଉଁମାନେ ବମ୍ବେରେ ଓଡ଼ିଆମାନେ ରହୁଛନ୍ତି ସେମାନେ ବହୁତ ବେଶୀ ପ୍ରାଉଡ଼ ଫିଲ୍ କରୁଛନ୍ତି, ବିକଜ୍ ଦେ ଆର୍ ଟ୍ରାଇଙ୍ଗ ଦେୟାର ବେଷ୍ଟ କି ଓଡ଼ିଆ ଫିଲ୍ମ କେମିତି ଆଗକୁ ଯାଉ। ସେମାନେ ବାହାର ରହି କାମ କରୁଛନ୍ତି, ଆଜି ଓଡ଼ିଶାର ଗୋଟେ ସିନେମା ଯାଇ ତାଙ୍କ ପାଖରେ ପହଞ୍ଚିଛି, ତ ସେମାନେ ଆହୁରି ବେଶୀ ପ୍ରାଉଡ଼ ଫିଲ୍ କରୁଛନ୍ତି। ଏଣ୍ଡ ଏଇଟା ଆଗକୁ ଭଲ ଭଲ କାମ କରିବା ପାଇଁ ନିହାତି ତାଙ୍କୁ ଇନ୍ସପିରେସନ୍ ଯୋଗାଇବ। ହଁ, ତାଙ୍କର ସମୟ ଅଭାବ ହେଲା, ସେ ଆସିପାରିନଥିଲେ, କିନ୍ତୁ ବହୁତ ଜଣ ଆସିଥିଲେ ଆର୍ଟିଷ୍ଟ, ବହୁତ ସାରା NSDରୁ ବହୁତ ସାରା କଳାକାରମାନେ ଆସିଥିଲେ, ବହୁତ ସାରା ଓଡ଼ିଆ କଳାକାର, ଯେଉଁ ଓଡ଼ିଆ ବଲିଉଡ଼ ଓଡ଼ିଆ ଆସୋସିଏସନ୍ ଅଛି ସେଥିରୁ ମଧ୍ୟ ବହୁତ ବଲିଉଡ଼ କଳାକାରମାନେ ଆସିଥିଲେ। ଆମେ ଯେଉଁଦିନ ଲ୍ୟାଣ୍ଡ କଲୁ, ଯେଉଁ ହୋଟେଲରେ ଥିଲୁ, ତ ଆଗରେ ତ PVR ଇନଫିନିଟି ମଲ୍ରେ ଯେତେବେଳେ ଆମର ଲାଗିଥିଲା ପୋଷ୍ଟର, ତ ପଠାନ ପୋଷ୍ଟର ପାଖରେ ଆମ ପୋଷ୍ଟର ଲାଗିଥିଲା, ତ ସେଇଠି ବାବୁ ଭାଇ ମୁଁ ଦେଖିକି କହିଲେ କି ହଁ କିଛି ଗୋଟେ ହେଇଗଲା ଏବେ, ଦ୍ୟାଟ୍ ଇଜ୍ ଏଣ୍ଡ ଏଇଟା ଜଷ୍ଟ ବିଗିନିଂ, ଏଇଟାକୁ ସବୁ ଶେଷ ଭାବିଦେଲେ ହେବନି, ଏଇଠୁ ଆରମ୍ଭ ଧରାଯାଉ, ୟାକୁ ଆଗକୁ ଆହୁରି ଆଗକୁ ନିଆଯାଉ, ନୂଆ ନୂଆ ମେକର୍ସମାନେ ଆସନ୍ତୁ। ଏମିତି ବର୍ଷକୁ ଗୋଟେ ସିନେମା କଲେ ହେବନି, ଏମିତି ଧାରାବାହିକ ଭାବେ ଅନେକ ସିନେମା ଆସିବା ଦରକାର, ଯାହାଦ୍ୱାରା ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯିବୁ। ବହୁତ ଖୁସି, ଆଇ ଏମ୍ ରିଅଲି ଅନର୍ ଟୁ ବି ଏ ପାର୍ଟ ଅଫ୍ ଦିସ୍ ଫିଲ୍ମ, ଯେଉଁଟା ଓଡ଼ିଶା ଷ୍ଟେଟ୍କୁ ରିପ୍ରେଜେଣ୍ଟ କଲା ଏଣ୍ଟାୟାର ନେସନ୍ରେ। ଆଇ ଏମ୍ ରିଅଲି ହ୍ୟାପି ଆଣ୍ଡ ଗ୍ରେଟଫୁଲ୍ ଆଣ୍ଡ ଥ୍ୟାଙ୍କଫୁଲ୍ ଟୁ ମାଇ ପ୍ରଡ୍ୟୁସର୍ସ ପିଙ୍କିଶ ଭାଇ, ଦୀପେନ୍ଦ୍ର ଭାଇ, ଦେବୀ ଭାଇ, ବିଶାଲ ଭାଇ, ଆଣ୍ଡ ଆମ୍ ରିଅଲି ହ୍ୟାପି ଟୁ ବି ଏ ପାର୍ଟ ଅଫ୍ ଦିସ୍ ଫିଲ୍ମ। ସେମାନେ ତାଙ୍କ ଡେଟ୍ ଇସ୍ୟୁଜ୍ ପାଇଁ ଆସିପାରିଲେନି, ବଟ୍ ସମସ୍ତେ ବହୁତ ଭଲ ରିଭ୍ୟୁଜ୍ ଦେଇଛନ୍ତି, ଟାଇମ୍ସ ଅଫ୍ ଇଣ୍ଡିଆଠୁ ଆରମ୍ଭ କରିକି ଯେତେ ବି ନ୍ୟାସନାଲ୍ ମିଡ଼ିଆ ଅଛି 4.54 ରେଟିଂସ ଦେଇଛନ୍ତି, 5 ବି ମିଳିଛି। ସୋ ଇଟ୍ସ ଅ ବହୁତ ଭଲ ପାଇବା ମିଳୁଛି, ହିନ୍ଦୀ ଫିଲ୍ମ ତାକୁ ବି ବହୁତ ଭଲ ପାଇବା ମିଳିଛି। ବାଙ୍ଗାଲୋରରେ ସବୁ ହାଉସ୍ ହୋଲ୍ଡ ଚାଲିଛି, ବମ୍ବେରେ କାଲି 70% ଉପରେ ସେଲ୍ ଥିଲା। ସେ ଗୋଟେ ଓଡ଼ିଆ ଫିଲ୍ମ ଏମିତି ଚାଲିବା ମାନେ ଇଟ୍ସ ଅ ସରପ୍ରାଇଜ୍ ଫର୍ ଅସ୍, ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି। ସୋ ଆମେ ବୁଝିବା ଦରକାର ଯେ ଆମେ ଭଲ ଫିଲ୍ମ କଲେ ଫିଲ୍ମ ଚାଲିବ, ଆମେ ଭଲ ସିନେମା କରିବା ପାଇଁ ଚେଷ୍ଟା କରୁ, ଭଲ ଫିଲ୍ମ କଲେ ଚାଲିବ। ଏଇଟା ଖାଲି ମାନେ ମୁମ୍ବାଇରେ ରିଲିଜ୍ ହେଇନି, ଏଇଟା ଅଲ୍ ଓଭର୍ ଇଣ୍ଡିଆ ରିଲିଜ୍ ହେଇଛି, ଅଲ୍ ଓଭର୍ ଇଣ୍ଡିଆରୁ ରେସ୍ପନ୍ସ ବହୁତ ବଢ଼ିଆ ଆସୁଛି। ସୋ କହିଲି ଯେମିତି ଇଟ୍ସ ନଟ୍ ଅବାଉଟ୍ ଓଡ଼ିଆ ଫିଲ୍ମ, ଇଟ୍ସ ନଟ୍ ଅବାଉଟ୍ ବଲିଉଡ଼ ଫିଲ୍ମସ, ଇଟ୍ସ ନଟ୍ ଅବାଉଟ୍ ସାଉଥ୍ ଫିଲ୍ମସ, ଇଟ୍ସ ଅଲ୍ ଅବାଉଟ୍ ଇଣ୍ଡିଆନ୍ ଫିଲ୍ମସ ରାଇଟ୍ ନାଉ। ଅଜୁ ଅଜୁ ମୁଁ ଜାଣିଛି, ପଛରେ ଛିଡ଼ା ହେଇଛି ମୁଁ ଜାଣିଛି, ଏହାକୁ ବହୁତ ଦିନରୁ ମୁଁ ଜାଣିଛି, ଭଲ ଚଲ୍ରିଅଲି ଗ୍ରେଟଫୁଲ୍ ଯେ କୁମାର ମଙ୍ଗତ ସାର୍, ମୁରଲୀ ସାର୍, ଅଜୟ ଦେବଗନ ସାର୍, ସେମାନେ ଆପ୍ରିସିଏଟ୍ କଲେ ଫିଲ୍ମଟାକୁ। ଆଣ୍ଡ ଆମ୍ ରିଅଲି ଥ୍ୟାଙ୍କଫୁଲ୍ ଯେ ସେମାନେ ଆମ ପିକ୍ଚର୍ଟାକୁ ନେଲେ, ରିଲିଜ୍ କଲେ, ଏତେ ବଡ଼ ଆକାରରେ ଗୋଟେ ଓଡ଼ିଆ ଫିଲ୍ମ ରିଲିଜ୍ ହେଲା, ନଟ୍ ଓନ୍ଲି ଇନ୍ ବମ୍ବେ, ଅଲ୍ ଓଭର୍ ଇଣ୍ଡିଆ। ଏଇଟା ମୋ ସ୍ୱପ୍ନ ଥିଲା, 40 ବର୍ଷ ହେଲାଣି ମୋ ବାପା ମାଆ କାମ କରୁଛନ୍ତି ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରେ, 15 ବର୍ଷ ହେଲାଣି ମୁଁ କାମ କରୁଛି, ମୋର ସ୍ୱପ୍ନ ଥିଲା ଯେ ଇଣ୍ଡଷ୍ଟ୍ରି ପାଇଁ କିଛି ଗୋଟେ କରିବି। ଆଉ ମୋ ଡିରେକ୍ଟର୍ମାନେ, ମୋ ପ୍ରଡ୍ୟୁସର୍ମାନେ, ମୋ ଏଣ୍ଟାୟାର ଟିମ୍, ଷ୍ଟାର୍ଟିଂ ଫ୍ରମ୍ ମାଇ ମ୍ୟୁଜିକ୍ ଡିରେକ୍ଟର୍, ଏଣ୍ଟାୟାର ଟିମ୍, ସମସ୍ତେ ମୋ ସ୍ୱପ୍ନଟାକୁ ପୁରା, ଜମା ଖରାପ ସମୟ ଚାଲିବ, ଭଲ ସମୟ ଚାଲିଛି, ଭଲ ସିନେମା କର, ଭଲ ସମୟ ଚାଲିବ। ତାଙ୍କର ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ସମସ୍ତେ ଏଣ୍ଟାୟାର ଇଣ୍ଡଷ୍ଟ୍ରି ତାଙ୍କ ପାଇଁ ଅଛି, ମୁଁ ବି ଅଛି ତାଙ୍କ ପାଇଁ, ଇଜ୍ ଭେରି କ୍ଲୋଜ୍ ଟୁ ମି ଆଣ୍ଡ ମୁଁ ଯାଉଛି ଦେଖା କରିବା ପାଇଁ। କେବେ ହେଇପାରିବିନି, ଆମ ଜଷ୍ଟ ଏନ୍ ଆକ୍ଟର। ଅନୁଭବ ଭାଇ ତ ମୋର, ମୁଁ ତ ଫ୍ୟାନ୍ ତାଙ୍କର। ଓଡ଼ିଶାର ସୁପରଷ୍ଟାର୍ ହେଉଛନ୍ତି ଜଗନ୍ନାଥ।